ଏଇ କୋଉ ମନ୍ଦିରରେ ବସିକି ଏସବୁ କଲେକ୍ଟ କରୁଛୁ? କୋଉ ମନ୍ଦିରରେ ସବୁ କଲେକ୍ଟ କରିକି ଆଣିଛୁ? ଆଜି ମଙ୍ଗଳବାର ଥିଲା ବୋଧେ ମାଙ୍କ ମନ୍ଦିର ଯାଇଥିବୁ ସିଓ ଏଇଠି ସବୁ କଣ ଚାଲିଛି ଟିକେ ଦେଖନ୍ତୁ। ଏ ମାନେ ମୋ ବଡ଼ ଭଉଣୀ ଗୋଟେ ମାନେ ଘଡ଼ିରେ ପଇସା ଗଳେଇଥିଲା, ମାନେ ସେଇଟା ଆର ବର୍ଷ ତ ବାବାଙ୍କଠୁ ଯାହା ବାବା ଯେତେବେଳେ ରେଜା ପଇସା ସବୁ ଆଣନ୍ତି ତ ସେଇଟା ସେ ରଖିଥିଲା ଫ୍ରଣ୍ଟରେ, କହିଲା କି ବାବା ଯାହା ଆସିବ ଏଥିରେ ସବୁ ଗଳଉଥିବ। ମୁଁ ଏଇଟା ଲକ୍ଷ୍ମୀ ପୂଜାକୁ କାଟିବି, ତ ଆମର ଅଲରେଡି ଲକ୍ଷ୍ମୀ ପୂଜା ହେଇଗଲାଣି, ତ ତାକୁ ଆମେ ଆଜି ଲାଗି ପଡ଼ି କହିଲୁ ତୁ ଏଇଟା କାଟ। ତୁ କହିଥିଲୁ ଲକ୍ଷ୍ମୀ ପୂଜାରେ କାଟିବୁ, ତୁ କାଟ, ଯାହା ବାହାରିବ ଏଇଟା ଆମେ ଗୋଟେ ଦିନ ବୁଲିବାକୁ ଯିବା, ସବୁ ଖାଇକି ଉଡ଼େଇଦବା। ତ ସେ ଆଜି ଏଇଟା କାଟୁଛି, ମାନେ କାଟି ସାରିଲାଣି ଅଲରେଡି, ଏବେ ସେମାନଙ୍କର ସବୁ ଚାଲିଛି କାଉଣ୍ଟ। ତାପରେ ଆମେ ଏଇଟାକୁ ମାନେ ଆଜି ଏନ୍ଜୟ କରିଦେବୁ, ତା ପଇସାଟାକୁ ଉଡ଼େଇଦେବୁ ସମସ୍ତେ ମିଶିକି। କଣ କହୁଛୁ, ଦବୁ ନା ଦବୁନୁ? ମୁଁ କଣ ମ ପାଞ୍ଚ ହଜାର ଟଙ୍କା ବାହାରୁଛି କି ଦେବିନି? ଆମେ ବାହାରିଲୁ ଏବେ ପଲ୍ଲୀଶ୍ରୀ ମେଳା ବୁଲିବା ପାଇଁ। ସେଇଠି ଆଗରେ ଦେଖନ୍ତୁ, ଏଇଠି ହେଉଛି ବଟ ଗାଡ଼ିଟା ଆମେ ଏଇଠି ପାର୍କ କରିଦେଇଛୁ ଏଇଥିପାଇଁ କି ଯେ ମାନେ ଆଗରେ କିଛି ଜାଗା ହିଁ ନଥିବ, ତ ସେଥିପାଇଁ ଆମେ ଏଇଠି ପୁରା ଗାଡ଼ି ପାର୍କ କରିଦେଇଛୁ। କେତେ କଲରଫୁଲ ଲାଗୁଛି ଦେଖିଲ, ଏପଟୁ ଷ୍ଟାର୍ଟ କରିବା ନା? ହଁ, ଏଇ ସାମ୍ନାରେ ପିତଳରେ ପୁରା ଅରିଜିନାଲ ପିତଳରେ ଗୁଆ ତିଆରି କରୁଛି, ମା ଲକ୍ଷ୍ମୀ ଗୋଟେ ବସିବ 50 ଟଙ୍କା ଗୁଆ ଆଉ ପ୍ଲେଟ୍ 50 ଟଙ୍କା। ବାବୁ ଦେଖିଲ ଏଇଟା, ଏଇଟା ଦେଖ ବେତର ଯୋଉ ଏପଟେ ଟିକେ ଦେଖିଦିଅ, ଆସିକି ଦେଖିଦେଇ ଥା ଲାଷ୍ଟ, ଆସିକି ନବା ଲାଷ୍ଟ ବେଳକୁ। ଏଗୁଡ଼ା ବି ଭଲ ଲାଗୁନି ଏଗୁଡ଼ା। ତୁ ବା ଜାଣିଥିଲୁ ହେଲା, ଦେଖିବା ତ ଦେଖା ହୁଁ।
Jelly pura. Jelly type dong. Jelly mana kaju kismis cherry dapat. Pakudi ane dekho. Orang sore sore nengi dekho tuh lastnya. Paket naik. Paket demi di mana? Kula. Naik paket aja. Ida boleh langsung. Bora lá, itu bagus banget lah itu lada. Eli dekhe sih sky color dekhi lu dia. Bodoh lah uji. Ini barang ini agak pikir बड़ा नहीं बोली बोला कि ओडिया में बढ़िया लग रहा है बड़ा
দুইটা ভোলা এইটা বেশি ইউনিক লাগিব বেলি এইটা নেই এইটা এইটা নেই এইচএস খাইকেলটা अगर ये छोटा पड़े है तो आके वापस कर देंगे आपने कहा कि गद्दी आपका घर में नहीं बना हुआ है आप अगर मना भी करोगे तो हमारे पास प्रूफ है हम वीडियो बना रहे हैं यहाँ पर कोई और है नहीं मेरे कंपटीशन का भाई यार तो कहाँ से है टेन परसेंट और कुछ बताओ पहली बार सुन रहा है दस साल का पंद्रह साल का टेन परसेंट डिस्काउंट है सात सौ का और थोड़ा कम कीजिए लेने वाले बताओ क्या करेंगे क्या बोलूँ बताइए मैं ही बोलूँगा खराब भी बोलेंगे फिर मैं तो बोला मैं तो तुझे बोलूँगा ठीक नहीं लग रहा नहीं 550 लो बस 550 कान को कुछ बोलो वो तो लंका में सोना सस्ता जाना पड़ेगा लंका में नहीं नहीं भैया 500 ही लो 550 600 का राउंड होता नहीं 550 ही देंगे फोन पे कर दो ଏଟା ବ୍ଲାକ୍ ସହିତ ମିଶିଯିବ ଦେବେ ଏଇ ଛୋଟ ଡ୍ରେସ୍ଟା କେତେ କ୍ୟୁଟ୍ ଲାଗୁଛି ନବ କି ତମେ ସାନ୍ଭି ପାଇଁ ସାନ୍ଭି ପାଇଁ ନବ ହଁ ତାକୁ ସାଇନାକୁ ପଞ୍ଚଳକୁ ନେଇଯିବ ଟିକେ ଏଇଟା କ'ଣ ବାବୁଟା କ'ଣ ଖଟା ଖଟା ଆଚାର ଆଚାର ଆସୁନ ହେଲା ମୁଁ ଜାଣିପାରୁନୁ ହଁ ନେଇକି ଆସ ଭାରି ପୁଅକୁ ଏଇଠିକି ଏଇଠିକି ଆଣିକି ଆସିବ ପୁଅକୁ ହେଲା ଶୁଣ କାର୍ ନବନି ତାଙ୍କଠୁ ବାଇକ୍ ନେଇଯିବ ଦେଇ ତୁ ବାସିଲ ସେଠି ନବୁ ବା କହୁଥିଲୁ ବାସିଲ ସିଟି ନବୁ ବା କହୁଥିଲୁ ଏଇଠି କାଳେ ଖାଇପାରେ ହଉ ସେ ଆଗ ପଟେ ଦେଖିବା ସେଇଠି ଯୋଉଠି ଚିଆ ସିଟ୍ ଥିଲା ମୁଁ ହେଇଠି ଦେଖିବା ହେଲା ଆଉ ଯାହା ସବୁ ଦେଖିଦେଇଥା ଲାଷ୍ଟ ବେଳକୁ ଆସିକି ନବା ନାଇଁ ଯାହା ବି ଭଲ ଲାଗୁଛି ଏଇଠି ଟିକେ ଟିକେ ନେଇଯିବା ନେଇଯିବ ଟିକେ ଟିକେ କାଳେ ଆସିପାରିବ ନ ଆସିପାରିବ ଦେଇ ସମ୍ବଲପୁର କୁର୍ତ୍ତୀ ନବାନି ହଁ ସମ୍ବଲପୁର କୁର୍ତ୍ତୀ ନବାନି ଦିଟା ଆଣିବ ବସ ତୁ କଣ କରିବୁ ନେଇକି ଆଡ଼େ ସେଠି ଫୋପାଡ଼ିବୁ ତୁ ନେଇକି ନାଇଁ ତୁ ଖାଲି ଫୋପାଡ଼ୁଛୁ ନେଇକି ମୋ ପାଇଁ ଖାଲି ଦିଟା ଆଣିବ ଏଇପଟକୁ ଆସ ଏଇଟା ଟିକେ ମୁଁ ଦେଖିଥିଲି ପୁଣି ନେବି ନା ଘର ପାଇଁ ଏଇ ଗାଁ ପାଇଁ ନବା କପ୍ ହେଲା ହଁ କପ୍ ନବା ଯେ ଦିନବେଳା ଆସିକି ନବା ଏଇଟା ଟିକେ ମୁଁ ଫଟୋ ଉଠେଇଦେବି ସେ ଘରକୁ ଗଲାଣି ମୁଁ ଏଇଟା ସବୁ ଆରଥରକ ବାଲିଯାତ୍ରାରୁ ଆଣିଥିଲି ନା ଏ ଯୋଉ ହ୍ୟାଣ୍ଡୱାସର ଏଇଟା ବଢ଼ିଆ ଲାଗୁନି ହ୍ୱାଇଟ୍ଟା ହ୍ୟାଣ୍ଡୱାସର ଯୋଉ
¿Será que te haces ese black color, por ahora? ସେଇଟା ସେଇ ଭିତରେ ବି ରଖା ହେଇଛି କ'ଣ ଆରେ ଏଇ ଭିତରେ ରଖା ହେଇଛି ଦେଖିଲେ ବାରି ମାଟି ନବଟା କ'ଣ ଦେଖ କ'ଣ ଏଟା ଦେଶୀ ମସଜ ବାବୁ ଏଇଟା ଦେଖ
और ये सब भैया ये सब ये 25 कश्मीरी ऑर्डर में रही है सिग्नल रही है रुपए मतलब 2500 जी ये कितना है अब थोड़ा कैसे हां ये कितना है हां ये कितना है ये कितना है ये कितना है ये क्या खाओगे स्टीफन भाई अरे भाई भाई कौन खाएगा रात वाले वेज हां चलो ठीक है यही आज नॉनवेज तो खाएगा नहीं तू तो पूरा प्योर वेज बिसाई देले तपोत जाए सारी तो अभोर रासा अम्रों के मुझा अन्यों के जाए धोरी तो कखीरे आखी एड़ा चिकेन टा बोले चिकेन टांगे एड़ा चिकेन चिकेन टांगे चिकेन टेस्ट करी कौ तो एबे हमरो बुल्ला बुली सला तमे कोन खाइलो को मु सेटा वीडियो करि पने करना हमें तो एठी वीडियो टिको एंड करू छी रॉयली संगा माने जय जवाहरलाल।